ଜିଲ୍ଲାର ଷଡ଼ଯନ୍ତ୍ର ଲୋକଙ୍କ ପାଇଁ ହେଲା କାଳ। ଖଣି ଅଞ୍ଚଳ ଲୋକଙ୍କର ଦୁର୍ଦିନରେ କଟୁଛି ଜୀବନ। ଗୁହାରି ଶୁଣିବାକୁ କେହି ନାହାନ୍ତି, ନା ଶୁଣୁଛି ସରକାର, ନା ଶୁଣୁଛି ଟାଟା। ଓଲଟା ଲୋକଙ୍କ ଉପରେ ଜୁଲୁମ ଚଲାଇଛି ଟାଟା। ଲୋକଙ୍କ ହିତ ପାଇଁ କାମ କରିବା ତ ଦୂରର କଥା, ଲୋକଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚିଛି କମରଧା ଟାଟା ଖଣି। ଲକ୍ଷାଧିକ ଟଙ୍କାର ରାଜସ୍ୱ ଆଦାୟ ଚାଲିଛି, ମାମୁଲି ନାଁରେ ବଟି ବି ଆଦାୟ ଚାଲିଛି। କିନ୍ତୁ ଏଠି ଗୁହାରି କରିବ ଯାହାକୁ ସେ ସ୍ୱାମୀ କରିଛି ତାକୁ। ଆମ କହିବାର ତାତ୍ପର୍ଯ୍ୟ ଭଲ ଭାବରେ ବୁଝି ପାରୁଥିବେ। ଘଟଣାଟି ସୁକିନ୍ଦା ସାରୋବିଲ ଅଞ୍ଚଳର। ପ୍ରାୟ ଛଅ ମାସ ପୂର୍ବରୁ ଖୋଲିଥିବା ଟାଟା କମରଧା ଖଣିରୁ ଆସୁଥିବା ଦୂଷିତ ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଖଣିର ଦୂଷିତ ପାଣି ସିଧାସଳଖ ଦମଶାଳ ନାଳରେ ମିଶୁଛି, ଯେଉଁଠାରେ ଖଣି ଅଞ୍ଚଳର ଲୋକେ ଉକ୍ତ ନାଳଟିକୁ ଦୈନିକ ବ୍ୟବହାରରେ ଲଗାଉଛନ୍ତି, ଆଉ କିଛି ଲୋକେ ପିଇବା ପାଣି ପରି ମଧ୍ୟ ବ୍ୟବହାର କରୁଛନ୍ତି। କିଛି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି, ଏହି ପାଣିରେ ଗାଧୋଇ ଲୋକଙ୍କ ଚର୍ମଜନିତ ରୋଗର ଶିକାର ହେଉଛନ୍ତି। ଏହାକୁ ନେଇ ସିଧାସଳଖ ମୁନାଫା କମାଉଛି ଟାଟା କମ୍ପାନୀ। ଲୋକଙ୍କୁ ରୋଗରେ ପକାଇ ଟାଟା ମେଡିକାଲରେ ଭର୍ତ୍ତି କରିବା ଓ ଏହାକୁ ନେଇ ଲୋକଙ୍କୁ ଲୁଟିବା ବେଶ ଭଲ ଭାବେ ଜଣା। ଚାଷ ଜମି କଥା ନ କହିବା ତ ଭଲ, କାହିଁକି ନା ଖଣି ଅଞ୍ଚଳରେ ବର୍ଷାର ମାତ୍ରା କମ୍ ଥିବାରୁ ଚାଷୀମାନେ ଖୁବ୍ ହଇରାଣ ହେଉଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଏଠି ସାତ ସପନ। ଚାଷୀମାନଙ୍କ ପାଇଁ ନା ଅଛି ବୋରିଂର ସୁବିଧା, ନା ଅଛି କେନାଲ ପାଣି। ପୁରାପୁରି ନିର୍ଭର ଖଣିର କ୍ରୋମାଇଟ୍ ପାଣିକୁ। ଚାଷୀମାନେ ବି ବାଧ୍ୟ ହେଉଛନ୍ତି ଦୂଷିତ ପାଣିକୁ ଚାଷ କାମରେ ଲଗାଇବାକୁ। ଖଣିର କ୍ରୋମାଇଟ୍ ପାଣି ମିଶ୍ରିତ ପାଣିକୁ ଗୋଟିଏ ଥର ଚାଷ କାମରେ ଲଗାଇଲା ପରେ ପରବର୍ତ୍ତୀ ସମୟରେ ଚାଷ ଜମିଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକି କମ୍ପାନୀମାନଙ୍କୁ ପଡ଼ିଆ ପଡ଼ିଥିବା ଜମିରେ ଖଣିର ଅଳିଆ ପକାଇବାକୁ ବେଶ ସୁବିଧାଦାୟକ ହେଉଛି। ବାଧ୍ୟ ହୋଇ ମୁଣ୍ଡରେ ହାତ ଦେଇ ଚୁପ୍ ବସି ରହିବା ଛଡ଼ା କୌଣସି ରାସ୍ତା ମଧ୍ୟ ନାହିଁ। ଖଣିର ଦୂଷିତ ପାଣି ବିଶୋଧନ ନ କରି କିପରି ଚାଷ ଜମି ଓ ନାଳକୁ ଛାଡୁଛି ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁକିନ୍ଦା କାଳିଆ ପାଣିରୁ ହୃଦେଶ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟେନ୍ ଓଡ଼ିଆ।